ତମେ ପ୍ରକୃତରେ କଣ ପ୍ରକୃତରେ ରସିକିଆ ନା ସ୍ୱପ୍ନର ସୌଦାଗର ନା ଆଜ୍ଞା ଆପଣ ଏମିତି କ୍ୱେଶ୍ଚିନ୍ କରନ୍ତିନି, ଏଇଟା ମିଛ, ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ମୁଁ କେବଳ ଗୋଟିଏ ବାହା ହେଇଛି, ମୋର ସ୍ତ୍ରୀ ଗୋଟେ, ତା ନାଁ ରୀନା ଜେନା। ସେ ବି ରହୁଛି ତାଙ୍କ ବାପା ଘରେ, ମୋ ବାପା ମାଆ ପାଖରେ ରହୁନି। ମୁଁ ଗୋଟେ ପୁଅ ବାପା ମାଆଙ୍କର, ମୋ ବୃଦ୍ଧ ବାପା ମାଆ ଗାଁରେ ହାତରେ ରୋଷେଇ କରି ଖାଆନ୍ତି ନିଜେ, 85 ବର୍ଷ ବାପା ମାଆ। ତାପରେ ତାକୁ ମୁଁ ମହିଳା ଥାନାକୁ 3-4 ଥର ଯାଇଛି ବି ତାକୁ ନେବା ପାଇଁ, ସେ ଯାଇନି। ସିଏ ଗୋଟେ ଏ ଯେଉଁ କିଛି ଅସାମାଜିକ ମହିଳାମାନଙ୍କୁ ନେଇକି ସିଏ ଗୋଟେ ଚଲିଛି, ଏଇଟା ଗୋଟେ ଫାଷ୍ଟ ଚଲିଛି। ଏଥିରେ କୌଣସି ସତ୍ୟତା ନାହିଁ। ଆଚ୍ଛା, ସିଏ ଆପଣଙ୍କ ଯେଉଁ ସେ ଦ୍ୱିତୀୟ ସ୍ତ୍ରୀ ବୋଲି ଜଣେ କହୁଛନ୍ତି, ସେ ଆପଣ ଫଟୋ ଦେଖାଉଛନ୍ତି, ଆପଣଙ୍କ ତାର ଫଟୋ ଦେଖାଉଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକ ସହିତ? ନାଇଁ ସାର୍, ସେସବୁ ମିଥ୍ୟା। ସେ ଫଟୋ ବି ଆପଣଙ୍କ ଫଟୋ ବି ଏଡିଟିଂ ହେଇପାରିବ, ଏଇଟା ତାହେଲେ ସତ କ'ଣ? ସତ, ମୁଁ ମୋର ଗୋଟେ ସ୍ତ୍ରୀ, ଏଇଟା ହିଁ ସତ। ତାହେଲେ ଆପଣଙ୍କ ନାଁରେ କାହିଁକି ଥାନା ଅଭିଯୋଗ ଆଜ୍ଞା କରୁଛନ୍ତି? ମୁଁ କ'ଣ କରିପାରିବି? ଫଟୋ ଅଛି ଆପଣଙ୍କ, ଫଟୋ ଅଛି ବୁଲୁଥିବାର। ସେ ସ୍ତ୍ରୀ ଲୋକ ତାର ସେ ତାର ତାର ବହୁତ ଇଏ, ମୁଁ ତାଙ୍କୁ ଚିହ୍ନିଛି, ମନା କରୁନି ଚିହ୍ନି ବୋଲି। ସେ ମୁଁ ଅଟୋରେ ଯାଆନ୍ତି, କେମିତି ଚିହ୍ନି? ଅଟୋରେ ଯାଆନ୍ତି, ମୁଁ ଗୋଟେ ଅଟୋ ଚଲାଏ, ସେ ମୁଁ ଅଟୋରେ ଯାଆନ୍ତି। ଯେଉଁ ପ୍ରଥମ ସ୍ତ୍ରୀ ଲୋକ ଯେଉଁ ଆପଣ ବାହାହେଇଥିଲେ, ତାଙ୍କର କ'ଣ କ'ଣ ନେଇଥିଲେ? ସେ କହୁଛନ୍ତି ଗାଡି ନେଇଛନ୍ତି, ସୁନା ନେଇ କିଛି ନାହିଁ। ସେ ପ୍ରମାଣ ଦେଖାଉ, ସେ ଥାନାରେ ଆଜ୍ଞା ପ୍ରମାଣ ଦେଖାଉ, ଗାଡି ଫାଡି ସୁନା ଫୁନା ସବୁ ମିଥ୍ୟା, ସବୁ ମିଛ। ଆନ୍ଦ୍ର ଆପଣ ପାଇଁ କରେଇଲି କିଛି ନାହିଁ ଆଜ୍ଞା, ସେ ପ୍ରମାଣ ଦେଖାନ୍ତୁ, ସେ ପ୍ରମାଣ ଦେଖାନ୍ତୁ। ନାଇଁ ଆପଣ କ'ଣ ମାନେ ଏଇଟା ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ଅଭିଯୋଗ କରୁଛନ୍ତି ଆପଣ ଆଜ୍ଞା? ଅଭିଯୋଗ ନାହିଁ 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 ଆଜ୍ଞା, ଏଇଟା ପୁରା, ଏଇଟା ଆଜ୍ଞା ପୁରା ପୁରା ମିଛ, ଏଇଟା ପୁରା ମିଛ, ଏଇଟା ଆଜ୍ଞା ପୁରା ମିଛ। ଜଣେ ମିଛ କହିବ, କିନ୍ତୁ 3-3 ଜଣ କାହିଁକି ମିଛ କହିବ? ସେମାନେ ସେମାନେ ଆଜ୍ଞା ସେମାନେ ତାଙ୍କ ଭିତରେ କ'ଣ, ସେ ଆସିଛନ୍ତି ସ୍ତ୍ରୀ ଲୋକ, ତାଙ୍କୁ ମୁଁ ଚିହ୍ନିନି, ଜାଣିନି ସେ କେଉଁଠୁ ଆଣିଲା କ'ଣ କଲା, ଏଇଟା ସବୁ ମୁଁ ଟୋଟାଲ ଜାଣିନି। ଏଇଟା ମୋ ପାଇଁ ଗୋଟେ ସାଜିସ୍, ମୋ ନାଁରେ ଗୋଟେ ସାଜିସ୍। ଆପଣଙ୍କ ନାଁରେ କାହିଁ ସାଜିସ୍? ଆପଣ କହିପାରିବିନି ଆଜ୍ଞା, ସେ ମୋ ନାଁରେ କାହିଁକି ସାଜିସ୍? ମୁଁ ତାକୁ ନେବାକୁ ଚେଷ୍ଟା କରୁଛି ଘରକୁ, ସେ ଯାଉନି, ସେ ଓଲଟା ମୋ ନାଁରେ ଇଲିଗେସନ କରୁଛି। ନାଇଁ ଆଜ୍ଞା, ସେ ମୋ ସ୍ତ୍ରୀ ନୁହଁ, ଆପଣ ମହିଳା ଥାନାରେ ପଚାରିଦେବେ, ସେ ମୋ ଭଉଣୀ ହିସାବରେ ମୁଁ ତାକୁ ଗୋଟେ ଇଏ କରିଛି, ସେ ବି ମହିଳା ଥାନା ବୋଲି ଦେଖନ୍ତୁ, ଫଟୋଟା ଦେଖନ୍ତୁ, ଆପଣ ଫଟୋ ସୋ କରିପାରିବେ କି? ଯଖନେ ସେ ମୋ ସ୍ତ୍ରୀ ନୁହଁ, ସିଏ ଅଲରେଡି ତାର ସ୍ୱାମୀ ବହୁତ, ତା ସ୍ୱାମୀ ଅଛି, ତାର ସ୍ୱାମୀ ଅଛି, ତାର ବଡ ବଡ ଛୁଆ ଅଛନ୍ତି। ନାଇଁ ନାଇଁ ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଫଟୋ ଦେଖିକି ଆପଣ କୁହନ୍ତୁ, ଫଟୋରେ କିଛି ମାନେ ଅଶ୍ଳୀଳତା ଅଛି? ଆପଣ ଫଟୋ ଏମିତି ଭଉଣୀ ସାଙ୍ଗରେ ଉଠେଇ ପାରିବେ? ମୁଁ କହୁନି ଭଉଣୀ ବୋଲି, ଭଉଣୀ ବୋଲି ବର୍ତ୍ତମାନ ଅବିକା କହିଲେ ଯେ ସେ ମୋ ଭଉଣୀ ହେଇଥାଇ ପାରେ, ମୋର ଭଉଣୀ ହେଇଥାଇ ପାରେ, ସାଙ୍ଗସାଥୀ ବି ହେଇଥାଇ ପାରେ, ମୋ କ୍ଲାସମେଟ୍ ହେଇଥାଇ ପାରେ। ଆପଣ ସେମିତି ଭାବୁଛନ୍ତି ଯେ ସେ ମୋର କ୍ଲାସମେଟ୍ ଭଉଣୀ? ଆଜ୍ଞା ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, ଆପଣ ବହୁତ କଥାରେ ବୁଝିବେ ବାହାର କରୁଛନ୍ତି। ରୋମିଓ ନମ୍ବର ୧ ନା ନା ନା, ଏଇଟା ଏଇଟା ପୁରା ମିଥ୍ୟା। ନା ଆଜ୍ଞା ନା, ନା ନା, ଏଇଟା ଆଜ୍ଞା ପୁରା ସମ୍ପୂର୍ଣ୍ଣ ଖାଲି 3 ନା, ଆହୁରି ଅନେକ ଅଛି, ପୂର୍ବରୁ ଆସିବେ, ପରେ ଆଉ କିଏ ଆସିବେ? ନା ଟୋଟାଲ ମିଥ୍ୟା ବା କହିଲି, ଆପଣ କୋର୍ଟରେ ପ୍ରମାଣ ହେଲେ ଜାଣିପାରିବେ। ନା ଟୋଟାଲ ନାହିଁ, ଟୋଟାଲ ନାହିଁ, ମୋ ଫ୍ୟାମିଲି ଯାହା କରି, ମୋ ଫ୍ୟାମିଲି କିଛି ନାହିଁ ଆଜ୍ଞା, ମୋ ଫ୍ୟାମିଲି ବାସ୍, ମୋ ଫ୍ୟାମିଲି। ତମେ ପ୍ରକୃତରେ କ'ଣ ପ୍ରକୃତରେ ରସିକିଆ ନା ସ୍ୱପ୍ନର ସୌଦାଗର? ନା ଆପଣ ଏମିତି କ୍ୱେଶ୍ଚିନ୍ କରନ୍ତିନି, ଏଇଟା ମିଛ, ପୁରା ମିଛ। ଆପଣ